Because କାଲିଠୁ ହିଁ ମୁଁ ମୋ ନୂଆ ଲାଇଫଟା ଷ୍ଟାର୍ଟ ରାହୁଲଙ୍କ ନାଁରେ ଗୋଟେ ଫାଉଣ୍ଡେସନ ଓପନ୍ କରିବି। ବାସ୍, ମୁଁ ଲାଇଫରେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛି, ତା ବି ଏକା। ଯେମିତି ଆଗରୁ ବ୍ଲଗ୍ ବନାଉଥିଲି, ଯେମିତି ସବୁ କିଛି କରୁଥିଲି, ସେମିତି ହିଁ କରିବି। ଝିଅଟିଏ ଚାହେଁ ସେ ବାହା ହୋଇ ସୁଖ ଶାନ୍ତିରେ ତା ସ୍ୱାମୀ ସହିତ ଘର ସଂସାର କରି ଚଳିବାକୁ। ଯଦି ସେଇ ସୁଖ ବି ଭଗବାନ ତାଠୁ ଛଡ଼େଇ ନିଅନ୍ତି, ତାହେଲେ କେମିତି ସେ ବଞ୍ଚିପାରିବ? ତ ଏଭଳି ତୃଷ୍ଣା ଦିଦିଙ୍କ ମଧ୍ୟ ସହିତ ହେଇଛି। ତାଙ୍କ ସ୍ୱାମୀ, ଯିଏକି 3 ମାସ ହେଲା ତାଙ୍କୁ ବିବାହ କରିଥିଲେ, ସେଇ ସୁଖ ବି ଭଗବାନ ତାଠୁ ଛଡ଼େଇ ନେଲେ। ତ ଏବେ ତୃଷ୍ଣା ଦିଦିଙ୍କର ତ ଆଗକୁ କିଛି ବି ଭବିଷ୍ୟତ ନାହିଁ। ସେ ୟୁଟ୍ୟୁବରେ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏମିତି କିଛି କହିଛନ୍ତି। ସେ ରାହୁଲ ମହାରଣା ନାଁକୁ ସବୁଦିନ ପାଇଁ ଅମର ରଖିବାକୁ ଚାହିଁଛନ୍ତି। ତ ସେଥିପାଇଁ ସେ ରାହୁଲ ମହାରଣା ନାଁରେ ଗୋଟେ ଫାଉଣ୍ଡେସନ୍ କ୍ରିଏସନ୍ କରିବେ, ଯେଉଁଠିକି ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ, ଖାଇବାକୁ ଦେବେ, ପଶୁମାନଙ୍କୁ ଖାଇବାକୁ ଦେବେ, ଯାହାକି ରାହୁଲ ଭାଇଙ୍କୁ ବହୁତ ପସନ୍ଦ। ସେ ଏହା ବି କହିଛନ୍ତି କି କାଲିଠାରୁ ସେ ଏକ ନୂଆ ଜୀବନ ଗଢ଼ିବେ, ସବୁଦିନ ଭ୍ଲଗ୍ ଆଣିବେ, ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବେ। ତ ସେ ଭିଡ଼ିଓରେ କ'ଣ ସବୁ କହିଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ରାହୁଲ ମହାରାଣା ତ ମୁଁ ହେଇପାରିବିନି, ବାସ୍ ତୃଷ୍ଣା ହେଇକି ନାହିଁ ମୁଁ କିଛିଟା ଜିନିଷ କରିବି, ଯୋଉଟାକି ମୋ ସ୍ୱାମୀକି ବି ଖୁସି ଦେବ। ଆଉ ମୁଁ ଏ ଡିସିସନ୍ ନେଇଛି କି ମୁଁ ମୋ ଲାଇଫକୁ ଗୋଟେ ନ୍ୟୁ ୱେରେ ଷ୍ଟାର୍ଟ କରିବି। ଆଗକୁ ମୁଁ ମୋର ପଢ଼ା କମ୍ପ୍ଲିଟ୍ କରିବି, ବି ହଉ କି କିଛି ବି ହଉ, ମୁଁ ମୋର ସେଟା କରିବି। ତା ସହିତ ବିଜନେସ୍ ଷ୍ଟାର୍ଟ କରିବି। ତା ସହିତ ମୁଁ ମୋର ବ୍ଲଗିଂର ଯାହା ଯେମିତି ମୋର ଚାଲିଥିଲା, ପ୍ରମୋସନ୍ ଭିଡ଼ିଓ, ଇନଷ୍ଟା ଫିନଷ୍ଟା, ସେସବୁ ମୋର ଚାଲିବ ମୋର। କାଲିଠୁ ହିଁ ମୁଁ ମୋ ନୂଆ ଲାଇଫଟା ଷ୍ଟାର୍ଟ ଚାହୁଁଛି। ଆଣ୍ଡ ମୁଁ ଆଗକୁ ପ୍ଲାନିଂ କରିଛି କି ରାହୁଲଙ୍କ ନାଁରେ ଗୋଟେ ଫାଉଣ୍ଡେସନ୍ ଓପନ୍ କରିବି। କାରଣ ଯଦି ମୋତେ ମୋ ହଜବେଣ୍ଡଙ୍କ ନାଁକୁ ବଞ୍ଚେଇକି ରଖିବାର ଅଛି, ଖାଲି ବ୍ଲଗ୍ରେ ରାହୁଲ ମହାରଣା, ରାହୁଲ ମହାରଣା ହେଲେ ବଞ୍ଚିକିନା ରହିବନି କି ଖାଲି ମିଡ଼ିଆରେ ଯଦି ଖାଲି ରାହୁଲ ମହାରଣା, ରାହୁଲ ମହାରଣା ଖାଲି ଯଦି ବାଜିବ, ମୋ ସ୍ୱାମୀର ନାଁ ବଞ୍ଚିକିନା ରହିବନି। ମୋ ସ୍ୱାମୀକି ଯାହା ଯାହା ପସନ୍ଦ, ଆନିମଲ୍ସ ପସନ୍ଦ, ଗରିବ ଲୋକ ପସନ୍ଦ, ସେମାନଙ୍କ ପାଇଁ ମୁଁ ଫାଉଣ୍ଡେସନ୍ ଗୋଟେ ଓପନ୍ କରିବି, ଯାହାକି ରାହୁଲ ମହାରଣା ନେମ୍ରେ ଓପନ୍ ହେବ, ସେମାନଙ୍କୁ ହେଲ୍ପ ହେବ।